ରାଜ୍ୟର ଦୁଇ ବଡ଼ ସହରରୁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ନିଜେ ଅକ୍ସିଜେନ୍ ଧରି ବସିଛି ରୋଗୀ, ଚଟାଣରେ ଅତି ଦୟନୀୟ ଭାବେ ପଡ଼ିଛନ୍ତି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲାର, ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏ ଭିଜୁଆଲକୁ ନିଜେ ଦେଖୁଛନ୍ତି ତ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିତି ସମ୍ପର୍କରେ ଜାଣିଛନ୍ତି ତ ମନ୍ତ୍ରୀ ନବ ଦାସ। ସାରା ରାଜ୍ୟରୁ ଆସୁଛି ଏଭଳି ବିଚଳିତ କଲାଭଳି ଚିତ୍ର। ପ୍ରଥମେ ଦେଖନ୍ତୁ ବ୍ରହ୍ମପୁର ଏମ୍କେସିଜିର ଅବହେଳା। ବେଡ୍ ନାହିଁ, ଚଟାଣରେ ଏଭଳି ବସିଛନ୍ତି ରୋଗୀ, ସାଙ୍ଗରେ ଅଛି ଅକ୍ସିଜେନ୍ ସିଲିଣ୍ଡର, ଜୀବନ ବଞ୍ଚାଇବାକୁ ନିଜେ ଧରି ବସିଛନ୍ତି। ବେଡ୍ ତ ନାହିଁ, ତା ସାଙ୍ଗକୁ ଏ ଜମଦଣ୍ଡ। ଏଭଳି ଛଅ ଘଣ୍ଟା ଅକ୍ସିଜେନ୍ ସିଲିଣ୍ଡର ଧରି ବସିଥିଲେ ଶ୍ରୀନୁ ଆଚାରୀ। ସେଇ ଏମ୍କେସିଜିର ଆଉ ଏକ ଭିଜୁଆଲ ଦେଖନ୍ତୁ। ଏଥର କାଜୁଆଲିଟିରେ କେମିତି ଦୁଇଜଣ ରୋଗୀ ଚଟାଣରେ ପଡ଼ିଛନ୍ତି। ଏ ଦୃଶ୍ୟ ହିଁ କହୁଛି ଆମ ରାଜ୍ୟରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା। ଯଦି ଏମ୍କେସିଜିରେ ଏମିତି, ତ ଉପାନ୍ତ ଅଞ୍ଚଳ କଥା ଆପଣମାନେ ହିଁ ଚିନ୍ତା କରନ୍ତୁ। ସମ୍ବଲପୁର ବୁର୍ଲାରୁ ବି ଆସିଲା ଚିକିତ୍ସା ଅବହେଳାର ସଙ୍ଗେ ଚିତ୍ର। ବଡ଼ ବଡ଼ିଆଙ୍କୁ ବେଡ୍, ଗରିବ ହେଉଛନ୍ତି ଛଟପଟ। ବୁର୍ଲାରେ ରୋଗୀଙ୍କୁ ମିଳିଲାନି ବେଡ୍, ରାସ୍ତାରେ ଛଟପଟ ହୋଇ ମାଆଙ୍କ ଆଗରେ ଜୀବନ ହାରିଲା ପୁଅ। ସମ୍ବଲପୁରରେ ବେଡ୍ ନଥିବା କହି ବୁର୍ଲାକୁ ଯିବାକୁ କହିଲେ। ବୁର୍ଲାରେ ପହଞ୍ଚି ବି ସମାନ ସ୍ଥିତି, ଯେତେ ନେହୁରା ହେଲେ ବି ବେଡ୍ ନଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। ଗୋଟିଏ ପଟେ ରାସ୍ତାରେ ମୃତ୍ୟୁକୁ ଅପେକ୍ଷା କରିଥିଲେ ମା ପୁଅ, ସେପଟେ ତାଙ୍କ ଆଗରେ ଯାଉଥିବା ଆମ୍ବୁଲାନ୍ସରେ ରୋଗୀଙ୍କୁ ମିଳୁଥିଲା ବେଡ୍। ଆପତ୍ତି କରିବାରୁ କୁହାଗଲା ଯାହାର ପାୱାର ଅଛି ତାକୁ ବେଡ୍ ମିଳିବ। ଏବେ ଯିବା ଢେଙ୍କାନାଳ। ଏ ଦୃଶ୍ୟ ଛାତି ଥରାଇବା ଭଳି। ବାପା କାନ୍ଧରେ 5 ବର୍ଷର ପୁଅର ଶବ, ମରିବା ପରେ ବି ଏ ବ୍ୟବସ୍ଥା ତାକୁ ଶାନ୍ତିରେ ଯିବାକୁ ଦେଲାନି। ବାପା ମା ଗରିବ, ପାଖରେ ପାୱାର ନାହିଁ, ସେଥିପାଇଁ ତାଙ୍କୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଭାଗିରଥପୁର ଗାଁର 5 ବର୍ଷର ଶିଶୁ ସଞ୍ଜୟ ଦେହୁରୁଙ୍କୁ ଜଣ୍ଡିସ ହୋଇଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ପରେ ଏ ଥିଲା ତାଙ୍କ ଅବସ୍ଥା। ଆଖିରୁ ଲୁହ ଶୁଖି ନଥିବା ବେଳେ କାନ୍ଧରେ ପୁଅକୁ ଏଭଳି 1 କିଲୋମିଟର ନେଇଥିଲେ। ବାଟରେ ଢେଙ୍କାନାଳ ଯୁବ ମାରୱାଡ଼ି ମଞ୍ଚ ପକ୍ଷରୁ ସେମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ମୁଁ କହିଲି ଆଉ ଭାଇ କେମିତି ଆମର ସୁବିଧା କରେ, ଗରିବ ଲୋକ ଆଉ ଛୁଆଟାକୁ କେମିତି ନେବା। ଆଇଲା ବେଳେ ସୁକୁଟିକି ପଚାରିଲି, ମୁଁ କହିଲି ଭାଇ ଆଉ କେମିତି ଯିବା, କହିଲା ତମେ ଗାଡ଼ିରେ ଯେଉଁଥିରେ ତମେ ନେଇଯିପାରିବ ଆଉ ଏଠୁ କ'ଣ କରିବି। ଏଠୁ ଆଇଲି ଅଟୋବାଲାକୁ ପଚାରିଲି, ଅଟୋବାଲା କହିଲେ ନାଇଁ ମୁଁ 1500 ନେବି। ସେଠୁ ମୁଁ କହିଲି ଝିଅ ଟିକେ ବସିପଡ଼, ପାଣି ଟିକେ ପିଇଦେ, ତା ପଛରେ ଦେଖିବା ବ୍ୟବସ୍ଥା କରିବା। ମୁଁ କହିଲି ଭାଇ ଭଲ ସୁବିଧା ଦେଖିଲା ଆମକୁ, କହିଲେ ଛୁଆଟା କେମିତି ନେବା, ତାଙ୍କ ପାଖରେ ବି ପଇସା ନାହିଁ, ଗରିବ ଲୋକ। ସେଠୁ ଦେଖୁ ବାଟରୁ କହିଲି ଆଉ ଯେ ଆଉ କିଛି ହେବନି, ଚାଲି ଚାଲି ପଳେଇବା ଆଉ, ଚାଲି ଚାଲି ଗଲେ ଦେଖିବା ଯେଉଁ ଜାଗା ଯେଉଁ ଜାଗା ଯିବା ଆମର ଆଉ। ଗଲାବେଳକୁ ବାଟରେ ଆମକୁ ଜଗିଲେ, ଜଗିକି ଗୋଟେ କହିଲେ ନାଇଁ ଆମର ଗାଡ଼ି ସୁବିଧା ଅଛି, ଆମେ ତୁମକୁ ଛାଡ଼ିଦେବୁ। ନାଇଁ ସେମିତି ତ ଆମର ଗାଇଡ଼ଲାଇନ୍ ନାହିଁ, କିନ୍ତୁ କାଲି ମୁଁ ଛୁଟି ଦେଲି, ମୁଁ କାଲି ଅଫିସ୍ କାମରେ ଭୁବନେଶ୍ୱର ସିଡ଼ିମଶ୍ୱର ଯାଇଥିଲୁ, ଭୁବନେଶ୍ୱର ଅଫିସ୍ କାମରେ ସେଠୁ ଆସିଲେ ମୋ ଦୃଷ୍ଟିକି ଆସିଛି, ମୁଁ ଆସି ଇନକ୍ୱାରି ବି କହିଛି, ରିପୋର୍ଟ ଆସିଲା ପରେ ଆପଣ ଡିଟେଲ କହିପାରିବେ। ବ୍ରହ୍ମପୁର ସମ୍ବଲପୁର ଢେଙ୍କାନାଳ ସବୁଠି ଅବହେଳା ଓ ଅବ୍ୟବସ୍ଥାର ଚିତ୍ର। କରୋନା କାଳରେ ନୁହେଁ, ସାଧାରଣ ସମୟରେ ବି ଆମ ରାଜ୍ୟରେ ଏମିତି ଚାଲିଛି ଚିକିତ୍ସା। ଢେଙ୍କାନାଳରୁ ବିପ୍ରବ ରାଉଳ, ବ୍ରହ୍ମପୁରରୁ ପୀତାମ୍ବ ନାହକ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।